ତ ଏବେ ଚିକେନ୍ ଆମର ଶେଷ। ଏବେ ରୁଟି ଆମର ଚାଲିବ। କରିଦେବା। ଚିକେନ୍ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଚିକେନ୍ ହେଇଯାଇଛି, ଆମର ରୁଟି ଚାଲିଲା। ତ ସାଙ୍ଗମାନେ, ମୁଁ ଏବେ କେଉଁଠି ନା ଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗାଇ ଦେଇଛି। ମୋର ଲୋଡ଼ ହେଇଛି କେଉଁଠି ନା ଧନେଶ୍ୱର ଯାଜପୁର ରୋଡ଼। ଆଉ ଲୋଡ଼ିଂ ପଏଣ୍ଟକୁ ମୋତେ ସକାଳୁ ଗଲେ ଗାଡ଼ି ପୁରା ସକାଳୁ ଗାଡ଼ି ପଶିଲାନି। ପୁଣି ଅର୍ଡ଼ରଟା ପଡ଼ିକି ପୁଣି କ୍ୟାନସଲ୍ ହେଇଥିଲା। ପୁଣି ଏବେ ଗାଡ଼ି ପୁରେଇ ଦେଲି ଲୋଡ଼ିଂ ପାଇଁକା। ଦେଖିପାରୁଥିବେ, ଗାଡ଼ି ଏବେ ଲୋଡ଼ିଂ ପଏଣ୍ଟରେ ମୋର ଅଛି। ଏମିତି କିଛି ସବୁ ସିରିଏଲରେ ଲାଗିଛନ୍ତି ଗାଡ଼ିମାନେ, ଦେଖିପାରୁଥିବେ। ଆମର ଏଠି ରହୁଛି ଛଅଟା ପଏଣ୍ଟ। ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ସେଇଟା 5 ନମ୍ବର। ମୁଁ ଯେଉଁଟା ଅଛି 4 ନମ୍ବର, ଏଇଟା ଲଗେଇଛି। ଆଉ ଲୋଡ଼ ଲାଡ଼ କରିଦେଇକି ଯିବା। ଆଉ ଗାଡ଼ିଟି ଆଜି କାମ କରିବାର ଅଛି। ସେଲ୍ଫଟା ଟିକେ କାମ କରିକି କେଉଁଠି ନା ମଙ୍ଗୁଳିରେ। ମଙ୍ଗୁଳିରେ ଗାଡ଼ି ସେଲ୍ଫ କାମ କରିଦେଇକି ତାପରେ ଯିବି। ଟାୟାର ଲଗାଇବାର ଅଛି, ଟାୟାର ଆଇଲ୍ ଲଗାଇକି କ'ଣ କରିବା। ଆଉ ଆପଣମାନେ ବ୍ଲଗର ସହିତ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭାଇକି ଟିକେ ଏମିତି ସପୋର୍ଟ କରୁଥିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମାନେ ଏବେ ମୋର ସିରିଏଲ ପଳେଇ ଆସିଲା ଲୋଡ଼ିଂ ପାଇଁକା। ଦେଖିପାରୁଥିବେ, ସେଇ ଗାଡ଼ିଟା ଯେଉଁ ଲୋଡ଼ ହେଉଥିଲା, ସେଇଟା ସରିଲା। ଏବେ ମୋ ଗାଡ଼ି ଆଗରେ ତିନି ଚାରିଟା ଗାଡ଼ି ଥିଲା। ଏବେ ଆମେ ପଏଣ୍ଟକୁ ଲଗେଇବା। ମୋର ଲୋଡ଼ ହେବ ସୁପର ମାଲ। ଦେଖିପାରୁଥିବେ, ଏଇ ଉପରେ ଯେଉଁଟା ଅଛି, ଏଇଟା ହେଉଛି ବେଲ୍ଟ ଲାଇନ୍। ଏଇଥିରୁ ପୁରା ବସ୍ତା ପ୍ୟାକିଂ ହେଇକି ଆସିକି ଏଇଥିରୁ ଆସିବ, ସେଇଥିରେ ଡାଲା ଡାଇରେକ୍ଟ ଯାଇକି ପଡ଼ିବ। ଦେଖିପାରୁଥିବେ, ଏଇ ଉପରେ ଯେଉଁଟା ଯାଇଛି, ଏଇ ଯେଉଁ ଏଇଟା ହେଉଛି ବେଲ୍ଟ ଲାଇନ୍ଟା। ଏଇଥିରୁ ଆସିବ ମାଲ, ପୁରା ଡାଲାରେ ପଡ଼ିବ। ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି ରୁମ୍କୁ। ରୁମ୍ରୁ ଆସିଲି। ମନ ଯାଇଥିଲା ମୋ ସାଙ୍ଗରେ, ହାତେଇ ଖାଇଲୁ, ପିଇଲୁ, ଆଇଲୁ। ଏବେ ଯାଉଛୁ ରାସ୍ତାରେ ଚାଲି ଚାଲିକା। ରାସ୍ତାକୁ ଚାଲି ଚାଲି ଆମେ କମ୍ପାନୀ ଯାଉଛୁ। ଅଳ୍ପ ବାଟ ଏଇଠୁ, ମାତ୍ର ହାଫ୍ କିଲୋମିଟର। ଏଇଟା ବଜାରଟା। ଚାଲନ୍ତୁ। ମନେ ଯାଉ, କ'ଣ କହିବ? ରୁମ୍ ଆଡ଼େ ଗଲ, ଭଲ ଲାଗିଲା ରୁମ୍? ରେଡ଼ି ତ। ସାଙ୍ଗମାନେ, ଏବେ କମ୍ପାନୀରୁ ବାହାରିକି ପଳେଇ ଆଇଲି ଲୋଡ଼ ସାରିକି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ କେଉଁଠି ନା ଟାଙ୍କି ଯାଉଛି ତେଲ ପକାଇବା ପାଇଁ। ଆଉ ଆମର ଗୋଟେ ଜିଓ ଟାଙ୍କିରେ ତେଲ ପଡ଼ିବ। ଏବେ ଜିଓ ଟାଙ୍କି ଯାଉଛି। ଏଠୁ ଆଉ ଜଷ୍ଟ ଆଗ ଟିକେ ରହିଲା ଜିଓ ଟାଙ୍କି। ଆଉ ତେଲ ପକାଇ ଦେଇକି ଡାଇରେକ୍ଟ ଯିବା। ଆଉ ତେଲ ପକାଇ ଦେଇକି ନଷ୍ଟ ହୋଇଯିବା। ମଙ୍ଗୁଳି ଗାଡ଼ି ଟିକେ କାମ କରିବା। ଗାଡ଼ି କାମ କରି ସନ୍ଧ୍ୟା ଯିବା, ବାହାରିକି ଯିବା ଜାଗା ମୁଣ୍ଡକୁ। ଆଉ ତ ସାଙ୍ଗମାନେ, ଦେଖିବାକୁ ଗୋଟେ କଳସ ଯାତ୍ରା ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଆମର ଗୋଟେ କମ୍ପାନୀ ଗାଡ଼ି ଯାଉଛି। ଆମର କମ୍ପାନୀ ଗାଡ଼ି ଯାଉଛି ଏପଟେ। ଆଉ ଜିତୁ ଭାଇ ଏପଟେ ଗଲା। ଆଉ ଯାଇଥିଲେ, ସେ ଯାଇଥିଲେ ଜଳେଶ୍ୱର। ଜଳେଶ୍ୱର ଖାଲି କରିକି ଆଇଲେ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ଆମର ପାଣିକୋଇଲି ପାଖରେ ଆସିକି ପହଞ୍ଚିଗଲି। ଚାଲନ୍ତୁ, ଏଇଟା 5-7 କିଲୋମିଟର ରହିଲା। ଯାଇକି ପହଞ୍ଚିକି ଆପଣଙ୍କୁ ଦେଖୁଛି ଏବେ ଗାଡ଼ି କେତେ ଅଛନ୍ତି ସେଠି। ଗାଡ଼ି କେତେ ଅଛନ୍ତି କ'ଣ ମୁଁ ଜାଣିନି। ସେଠି ଯାଇକି ଆପଣଙ୍କୁ ଦେଖୁଛି ଗାଡ଼ି କେତେ ଅଛି। ଯାଉ ଖାଲି ହେବ, ଯାଇକି କାଲି ସକାଳୁ ଗାଡ଼ି। ତ ସାଙ୍ଗମାନେ, ଅବିକା ଗାଡ଼ି ଖାଲି ହେଇଥାନ୍ତା ଆଜି। ପହଞ୍ଚିଲି ଅବିକା, ଦେଖିପାରୁଥିବେ, ଗାଡ଼ି ଡମ୍ପରେ ପହଞ୍ଚିଗଲି। ଆଉ ଏବେ ବି ଗାଡ଼ି ଖାଲି ହେଇଥାନ୍ତା। ଏବେ ତିନି ଖଣ୍ଡ ଗାଡ଼ି ଖାଲି, ଇଏ 2 ଖଣ୍ଡ, ପଛରେ ଗୋଟେ ଖାଲି ହେଉଛି। ଏପଟେ ତିନି ଖଣ୍ଡ ଗାଡ଼ି ଖାଲି କରିଦେଲା। ମୋର ଆଉ ଅଧଘଣ୍ଟେ ଘଣ୍ଟାଏ ଲେଟ୍ ହେଇଗଲା, ନହେଲେ ମୁଁ ବି ଆଜି ଗାଡ଼ି ଖାଲି କରିଦେଲି। ମୁଁ ଗ୍ୟାରେଜରେ ଯେଉଁ ରହିଗଲି, ମୋର ସେଠି ଲେଟ୍ ହେଇଗଲା। ନହେଲେ ଆରାମସେ ମୁଁ ବି ଆଜି ଖାଲି କରି ପଳେଇଥାନ୍ତି। କାଲି ପୁଣି ସଣ୍ଡେ ଅଛି। କାଲି ହାଫ୍ ଡେ ହେବ, 11ଟା 12ଟା ଯାଏଁ ହାଷ୍ଟଲି ହେବ। ଦେଖାଯାଉ କାଲି 700 ଯାକ କରିପାରୁଛନ୍ତି ନାହିଁ। କ'ଣ କରିବା? ଆଜି ରାତିରେ ପୁରା ଏଠି ଏକୁଟିଆ, କେହି ରହିବେନି, ଏକୁଟିଆ ମୁଁ ଏଠି ରହିବି। ଏଇ ତ ଜୀବନ। ଆଉ ଦୌଡ଼ି ଦୌଡ଼ି ଆସି ଲାଭ ହେଲାନି କିଛି। ଅଧଘଣ୍ଟା ଘଣ୍ଟାଏ ପାଇଁକା ପୁରା ଗୋଟେ ଦିନ ରିଟର୍ନ, ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ଗାଡ଼ି ଖାଲି ହେବା ପାଇଁ ଲାଗିଯାଇଛି। ଆଉ ଏଠି ସବୁ ପଲଟି ହେଉଛି ଗାଡ଼ି। ପାଲ ଫାଲ ସବୁ ଖୋଲି ଦେଇଛି ମୁଁ। ଏଠି ଗାଡ଼ି ପଲଟି ହେଉଛି। ଏପଟେ ଗୋଟେ ଗାଡ଼ି ଆସିଛି ଏଠି, ତାର ପ୍ରିମିୟମ୍ ଆସିଛି ମାଲ। ଏପଟେ ସବୁ ଚାଷ ସାଥି ଯାଉଛି, ସବୁ ପଲଟି ହେଉଛି। ଆମେ ଏଠି ବସିଛୁ, ଆଉ କ'ଣ କରିବୁ? ଏଠି ଆମେ ବସିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଲି ଖୁଲା କରିକି ପଳେଇ ଆଇଲି। ଆଉ ଏବେ ବର୍ତ୍ତମାନ ମୁଁ ପାଣି କୋଇଲି ପାଖରେ ହେଇଗଲି। ଦେଖିପାରୁଥିବେ, ପାଣି କୋଇଲି ହେଇଗଲି। ଆଉ ଖାଲି ଏବେ କରିକି ଆସିଲି, ଯାଉଛି ଯିବି। ଆଜି ତ ରବିବାର ଅଛି, ଗାଡ଼ି ମଙ୍ଗୁଳି ମାର୍କେଟ ଆଜି ବନ୍ଦ ହେଇଥାଇପାରେ, କାହିଁକିନା ଆଜି ଗାଡ଼ି କାମ ହେବ ନ ହେବ ଠିକ୍ ନାହିଁ। ଦେଖିବା, ଯଦି ସୋରୁମ୍ ବନ୍ଦ ହେବ, ଯଦି ଲୋକାଲ୍ ଗ୍ୟାରେଜ୍ ଯଦି ଖୋଲା ଥିବ, ଗ୍ୟାରେଜ୍ ଯଦି କରିଦେବି ସତ୍ୟ ଭାଇ ପାଖରେ। ନହେଲେ ନାହିଁ, ଯାଇକି ଲୋଡ଼ ଲାଡ଼ କରିକି ପୁଣି କାଲି କାମ କରିବାକୁ ପଡ଼ିବ। କାହିଁକିନା ଆଜି ଗୋଟେ ଦିନ ଗାଡ଼ି ଠିଆ ହେବ, ଯାଇକି ଲୋଡ଼ କରିଦେବି କାଲି। ଲୋଡ଼ ଗାଡ଼ି ନହେଲେ କାମ କରି ସୋରୁମ୍ରେ ପୁରେଇକି। ଆଉ ଆଜି ତ ରବିବାର, ସୋରୁମ୍ ବନ୍ଦ ଥିବ। ଦେଖିପାରୁଥିବେ, ଏବେ ଖାଲି କରି ପଳାଇଲି। ଆପଣମାନେ ବ୍ଲଗ୍ର ସହିତ ଯୋଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ ଆଜି ଗାଡ଼ି କାମ ହେଇପାରୁଛି କି ହେଇପାରୁନି, ଚାଲନ୍ତୁ ଦେଖିବା ଆଜି। ସାଙ୍ଗମାନେ, ଏବେ ଖାଲି ଖୋଲା କରି ପଳାଇଲି। ଆଉ ଗାଡ଼ି ଗ୍ୟାରେଜରେ ରହିଯାଇଥିଲି କେଉଁଠି ନା ସୋରୁମ୍ ଥିଲି ଗାଡ଼ି କାମ କରିବା ପାଇଁ। ଆଉ ଗାଡ଼ି କାମ କଲିନି, କାହିଁକିନା ରଡ଼ କଟା ହେଇଛି ଗାନ୍ଧୀ ଛକ। ପଳେଇ ଆସିଲି। ଗାଡ଼ି ଲୋଡ଼ କରିଗଲି, ନହେଲେ ଖାଲି ଗାଡ଼ି କାମ ହେବ। ଆଉ ଦେଖିପାରୁଥିବେ, ନୋ ଏଣ୍ଟ୍ରି। ସେଠି ଛିଡ଼ା ହେଇଛି ରାଧାକିଶୋରପୁର ଗାଁରେ, ନୋ ଏଣ୍ଟ୍ରି ଲାଗିଛି। ସବୁ ଗାଡ଼ି ଗୋଟେ ଗୋଟେ ଛାଡ଼ୁଛନ୍ତି। ଆଉ ଯାଇକି ଦେଖିବା ଲୋଡ଼ ହେଉଛି ନା, କେତେବେଳକୁ କ'ଣ ଲୋଡ଼ ହେଉଛି ଦେଖେଇବି। ଆଉ ଯିବି ଏଇନେ ରୁମ୍କୁ, ଯିବି ଗାଧେଇ ପାଧେଇ ଫ୍ରେଶ୍ ହେଇକି, ତାପରେ ଲୋଡ଼ କରିବି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ପ୍ଲାଣ୍ଟରେ ରଖିଦେଇକି ପଳାଇଲି ରୁମ୍କୁ। ଆମର ଏବେ ଟିକେ ଚିକେନ୍ ନେଇ ଆସିଛି, ଚିକେନ୍ ଟିକେ କରିଦେବା ଆଉ ରୁଟି ତା ସହିତ କରିଦେବା। ଏଇଟା ଆମର ରୁମ୍, ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏବେ ରୁମ୍ ଭିତରଟା ମୁଁ ଆପଣଙ୍କୁ ଦେଖିନଥିଲି, ରୁମ୍ ଭିତରଟା ଆପଣମାନେ ଦେଖିଦିଅନ୍ତୁ। ମୁଁ ଆସିଛି ଏବେ ରୁମ୍କୁ ଏଠିକି। ଆଉ ଚିକେନ୍ ଆଜି ନେଇକି ଆଜି ଚିକେନ୍ ରୋଷେଇ କରିବା। ଚିକେନ୍ ନେଇ ରୋଷେଇ କରି ଖାଇ ପିଇକି ଯିବା। ଆଉ ଦେଖିପାରୁଥିବେ, ଏଇଟା ରୁମ୍ର ଆମ ଭିତରେ କିଛି। ଆଉ ଏପଟେ ଚିକେନ୍ ରୋଷେଇ ହେବ ବୋଲି ଆମର ଜୁଲି ଛଡ଼ା ଛୁଡ଼ି ସବୁ କରୁଛି। ଏପଟେ ଚିକେନ୍ ଖାଇଦେଇକି ପୁରା ରୁଟି ହେଉଛି, ଚିକେନ୍ ରୁଟି ଦାବି ଦେଇକି ତାପରେ ରାତିରେ ଲୋଡ଼ିଂ ପାଇଁ ଯିବା। ଦେଖିପାରୁଥିବେ, ଆମର ଏବେ ଚିକେନ୍ ପାଇଁ କଟାକଟି ଚାଲିଛି ସବୁ, ପିଆଜ ଏବେ କଟା ଚାଲିଛି। ଆଉ ଗରମ ଗରମ ଖାଇ ଦେଇକି ରାତିକି ଯଦି ଲୋଡ଼ିଂ ହେବ ଯିବା। ଦେଖିପାରୁଥିବେ, ପିଆଜ କାଟା ହେଉଛି, ମୋ ଆଖିରେ ଖାଲି ଲୁହ ଢଳ ଢଳ ହେଇଯାଉଛି। ମୁଁ ଭାଇ ପିଆଜ କାଟିଲା ଭାରି ପରିଶ୍ରମ। ପିଆଜ କାଟିଲା ଦ୍ୱାରା ମୋ ଆଖିରୁ ଲୁହ ଗଡ଼ିବାଟା ହିଁ ଗଡ଼ିବ। ଏବେ ଟମାଟର କାଟା ହେଇଗଲା, ଏବେ ଟମାଟର କାଟା ହେଇଗଲା, ପିଆଜ କାଟା ହେଇଗଲା। ବଢ଼ିଆ ସେ ଆଜି କଷେଇଦେବା ଚିକେନକୁ। ଚିକେନ୍ ଆସିଲା ଦିନଠୁ ଚିକେନ୍ କରା ହେଇନଥିଲା। ଆଉ ଆଳୁ ବି 2ଟା କାଟିଦେବା। ଆଉ ଆଳୁ 2ଟା କାଟିଦେଇକି ଖାଇଦେବା। ଆଳୁ ପଇଲା, ଦେଖିପାରୁଥିବେ। ଚିକେନକୁ ଟିକେ ଧୋଇଦେବା ଏବେ। ଚିକେନକୁ ପୁରା ଟିକେ ଭଲରେ ଧୋଇ ଦେଇକି, ଚିକେନ୍ ଯେତେବେଳେ ବି ଆଣିବେ ଧୋଇକି ହିଁ ଆଣିବେ। ତେଲ ପକାଇଦେଲି, ଦେଖିପାରୁଥିବେ, ଏବେ ଆମର ତେଲ ପଡ଼ିଗଲା। ଏବେ ପୁରା ଡବଲ୍ ହରିଣ ସୋରିଷ ତେଲରେ ଆମର ରୋଷେଇ ହେବ ଅବିକା। ଏବେ ପିଆଜ ପଡ଼ିଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ଆଉ ରୋଷେଇବାସ କରିଦେଇ ଖାଇ ପିଇକି ଏଇଠୁ ଯିବା। ଆଉ ଏଇ ତ ଜୀବନ ଆଜ୍ଞା, ଆଉ କ'ଣ କରିବା? ଗାଡ଼ି ନେଇକି ଆସ, ରୋଷେଇବାସ କର, ଖାଅ ପିଅ, ପୁଣି ଡ୍ୟୁଟିକି ଚାଲ। ପୁଣି ରାତିରେ କେତେ ଅର୍ଡ଼ର କାଟିବ କିଛି ଗ୍ୟାରେଣ୍ଟି ନାହିଁ। ଅର୍ଡ଼ର ଲାଗିଯାଇଛି ଗାନ୍ଧୀ ଛକ, କିନ୍ତୁ ଲୋଡ଼ିଂ ହେବ ରାତିରେ, ଯାହା ବି ହେଲେ 10ଟା 11ଟା ହେଇଯାଇପାରେ। ଦେଖିବା, ଅଦା ରସୁଣ ପେଷ୍ଟ ବି ଆମର ପଡ଼ିଗଲା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଆକୁ ଟିକେ ଭଲକି ମିକ୍ସ କରାହେଇଯିବ। ଏ ଥୋଡ଼ା ଗ୍ରେଭି ହେଇଗଲା ପରେ ତାପରେ ଆମେ ଚିକେନକୁ ପକାଇଦେବା। ଦେଖିପାରୁଥିବେ, ଏବେ ଟମାଟର ପକା ହେଇଗଲା। ଏବେ ଟମାଟରକୁ ପକା ହେଇଗଲା। ତାକୁ ପୁରା ସେୟାକୁ ପୁରା ମେଲ୍ଟ ହେଲା ପରେ ମସଲା ମସଲି ଯାହା ପକାଇବା। ଏବେ ସାଙ୍ଗରେ ଦେଖିବା, ମସଲା ମସଲି ସବୁ ପକାପକି ହେଇଗଲା। ଆଉ ଏଇ ତ ଜୀବନ ଆଜ୍ଞା, ଆଉ କ'ଣ କରିବା? ଚିକେନ୍ ଟିକେ କରିଦେଇ ଖାଇଦେଇକି ପଳେଇବା। ବେଶୀ ବି ଆଣିନି, ଅଳ୍ପ ଟିକେ ନାକୁ ଆଣିଛି। ଏତିକି ଫଳ କରିକିନା ଖାଇଦେଇ ହେଲା ବେଳେ ଅଧ କିଲୋ ନେଇ ଆସିଛି। ଦେଖିବା ତ, ଚିକେନ୍ ଏବେ ପକାଇଦେଲି। ଏବେ ଚିକେନ୍ ପଡ଼ିଗଲା। ଚିକେନ୍କୁ ଟିକେ ଭଲକି ମିକ୍ସ କରିଦେବା, ତାପରେ ତାକୁ ଘୋଡ଼େଇକି ରଖିଦେବା। ଆଉ କ'ଣ କରିବା? ଏଇ ତ ଜୀବନ ଆଜ୍ଞା। ଆଉ ଏବେ ଚିକେନ୍ ରୋଷେଇ ଚାଲିଛି ଆମର। ପ୍ରେସର୍ କୁକର୍ରେ କରିଥିଲେ ଜଲ୍ଦି ହେଇଥାନ୍ତା, କିନ୍ତୁ ଏଇଥିରେ କରିବାକୁ ପଡ଼ିଲା। ଏଇଥିରେ ବି ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ତାକୁ ଘୋଡ଼େଇ ରଖିଦେଲା। ଏବେ ଟିକେ ଘୋଡ଼େଇକି ରଖିଦେଇଥିଲି। ଦେଖିପାରୁଥିବେ, ଚିକେନ୍ ବି ହେଇ ଆସିଲାଣି, କଷେଇବା ହେଇ ଆସିଲାଣି, ଅଧା ଅଧି ହେଇ ଆସିଲାଣି। କଷେଇ ଦେଇକି ଖାଇ ଦେଇକି ତାପରେ ଛଉ ଦେଖିପାରୁଥିବେ, ଏବେ ଆମର ଚିକେନ୍ କଷା ଚାଲିଛି। ଏବେ ରୁଟି ପାଇଁ ଅଟା ହେଇକା ଦଳା ଦଳି ହେଇଯାଇଛି। ଆଉ ରୁଟିକି ଚିକେନ୍ ଆଜି ଦେବା ହେବ। କାଲିଠୁ ଚିକେନ୍ ଖାଇବାକୁ ମନ ହେଲାଣି, କିନ୍ତୁ ଚିକେନ୍ ଆଉ ଗାଡ଼ିରେ ମୋର ତ ରୋଷେଇ ସାମାନ କିଛି ନାହିଁ, ସବୁ ନେଇଯାଇଛି ରୁମ୍କୁ। ସେଥିପାଇଁ ଗାଡ଼ି ଡେରି କରିବା ପାଇଁକା। ରୁଟି। ଆମର ଏବେ ରୁଟି ବି ଏପଟେ ଚାଲିଛି। ଏଠି ରୁଟି ଚାଲିଲା। ଚିକେନ୍ ବି ରୁଟି 8 ପଟ ହବ, ବେଶୀ ନାହିଁ। ରୁଟି ଚିକେନ୍ ଖାଇବା। ଚିକେନ୍ ଏବେ ହେଇ ଆସିଲାଣି, ସାଙ୍ଗମାନେ, ଦେଖିପାରୁଥିବେ। ଚିକେନ୍ ଏବେ ହେଇ ଆସିଲାଣି। ବର୍ତ୍ତମାନ ଚିକେନ୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ରୁଟି ସେକା ଚାଲିଲା। ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଚିକେନ୍ ହେଇଯାଇଛି ପୁରା କମ୍ପ୍ଲିଟ୍। ଅବିକା ରୁଟି ଚାଲିଛି। ରୁଟି କରିଦେଇ ଖାଇଦେଇକି ତାପରେ ପଳେଇବା ଆମେ ଆମ ବାଟରେ। ଯଦି ଟିକେ ରେଷ୍ଟ ନେବା କଥା ନେବା, ନହେଲେ ପଳେଇବା। ଏବେ ଦେଖିବା ତ ସାଙ୍ଗମାନେ, ଖାଇବା ପାଇଁ ଆମେ ପଳେଇ ଆସିଲୁ। ଏବେ ବସିକି ଖାଇଦେବା, ତାପରେ ଯିବା। ଦେଖିବା ତ, ଚିକେନ୍, ରୁଟି ଆଉ ଚାଉମିନ୍ ନେଇ ଆସିଥିଲି। ଚାଉମିନ୍ଟା ଖାଇ ହେଇନଥିଲା, ରଖିଦେଇଥିଲି। ଚାଉମିନ୍ ବି ସେଇ ଖାଇଦେବା। ଲୋକସାନ କାହିଁ କରିବା, ଫିଙ୍ଗିଆ କାହିଁକି? ଖାଇଦେବା ତାକୁ ରୁଟିରେ। ବର୍ତ୍ତମାନ ଆମେ ପଳେଇଲୁ କେଉଁଠିକି ନା ପ୍ଲାଣ୍ଟକୁ। ଅର୍ଡ଼ର ଡାକିଦେଲା, ଆମର ନମ୍ବର ଡାକିଦେଲା ଏବେ ଗାଡ଼ି ଲୋଡ଼ିଂ ପଏଣ୍ଟକୁ। ମୁଁ ଆସିଲି ଏଠି କେଉଁଠିକି ନା ପ୍ଲାଣ୍ଟ। ରଖୁଛି।